ହଁ ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି ମନୁଷ୍ୟ କାହିଁକି ଦୁଃଖୀ ହୁଏ। ମନୁଷ୍ୟ କାହିଁକି ଦୁଃଖୀ ହୁଏ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମନୁଷ୍ୟ ଜୀବନ ହେଉଛି ସୁଖ ଓ ଦୁଃଖର ଏକ ସମ୍ମିଳିତ ଯାତ୍ରା। ଜୀବନରେ କେବେ ସୁଖ ଆସେ, କେବେ ଦୁଃଖ ଆସେ, କିନ୍ତୁ ଅନେକ ସମୟ ଦେଖାଯାଏ ଯେ ମନୁଷ୍ୟ ନିଜ ଭାବନା, ଆଶା ଓ ଅଭ୍ୟାସ ଦ୍ୱାରା ନିଜକୁ ଦୁଃଖୀ କରିଦିଏ। ପ୍ରକୃତରେ ଦୁଃଖର ମୂଳ କାରଣ ବାହାର ଲୋକ ନୁହେଁ, ବରଂ ଆମର ମନ ଓ ଚିନ୍ତାଧାରା। ମନୁଷ୍ୟ ଦୁଃଖୀ ହେବାର ପ୍ରଥମ କାରଣ ହେଉଛି ଅଧିକ ଆଶା ରଖିବା। ଯେତେବେଳେ ଆମେ ଅନ୍ୟମାନଙ୍କ ଠାରୁ ବହୁତ ଆଶା ରଖୁଛୁ, ପରିବାର, ସାଙ୍ଗ କିମ୍ବା ଆତ୍ମୀୟଙ୍କ ଠାରୁ, ସେମାନେ ଯଦି ସେହି ଆଶା ପୂରଣ କରିପାରନ୍ତି ନାହିଁ, ଆମର ମନ ଭାଙ୍ଗିଯାଏ। ଏହାରୁ ଆମେ ନିରାଶ ଓ ଦୁଃଖୀ ହେଉଛୁ। ସେଇପାଇଁ କୁହାଯାଏ, ଅଧିକ ଆଶା ଦୁଃଖର ଏକ ବଡ଼ କାରଣ। ଦ୍ୱିତୀୟ କାରଣ ହେଉଛି ତୁଳନା। ତୁଳନା କରିବାର ଅଭ୍ୟାସ। ଆଜିକାଲି ଅନେକ ଲୋକ ନିଜ ଜୀବନକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତି। କେହି ଅଧିକ ଧନୀ ହେଲେ, କେହି ଅଧିକ ସଫଳ ହେଲେ କିମ୍ବା କେହି ଭଲ ଜୀବନ ବ୍ୟତୀତ କଲେ, ଆମେ ଭାବୁଥାଉ ଯେ ଆମେ ପଛରେ ପଡ଼ିଗଲୁ। ଏହି ତୁଳନାର ଭାବନା ଆମର ମନକୁ ଅଶାନ୍ତ କରେ ଓ ଆମକୁ ଦୁଃଖୀ କରେ। କିନ୍ତୁ ସତ୍ୟ କଥା ହେଉଛି, ପ୍ରତ୍ୟେକ ମଣିଷର ଜୀବନ ଭିନ୍ନ, ପ୍ରତ୍ୟେକଙ୍କ ଯାତ୍ରା ଭିନ୍ନ। ତୃତୀୟ କାରଣ ହେଉଛି ଭୂତକାଳକୁ ଧରି ରଖିବା। କେତେକ ଲୋକ ନିଜ ପୁରୁଣା ଭୁଲ, ଦୁଃଖ ଓ ଖରାପ ଅନୁଭବକୁ ଭୁଲି ପାରନ୍ତି ନାହିଁ। ସେମାନେ ସବୁବେଳେ ଗତକାଲିର ଘଟଣାକୁ ମନେ ପକାଇ ଦୁଃଖୀ ହୁଅନ୍ତି। କିନ୍ତୁ ଯଦି ଆମେ ଗତକାଲିକୁ ଧରି ରଖିବା, ତେବେ ଆଜିର ସୁଖକୁ କେବେ ଉପଭୋଗ କରିପାରିବୁ ନାହିଁ। ଚତୁର୍ଥ କାରଣ ହେଉଛି ଅସନ୍ତୋଷ। ଅନେକ ଲୋକଙ୍କ ପାଖରେ ଅନେକ କିଛି ଥିଲେ ମଧ୍ୟ ସେମାନେ ସନ୍ତୁଷ୍ଟ ନୁହନ୍ତି ବା ସନ୍ତୁଷ୍ଟ ହୁଅନ୍ତି ନାହିଁ। ସେମାନେ ସବୁବେଳେ ଭାବନ୍ତି ଯେ ଆଉ ଅଧିକ ଦରକାର, ଆଉ ଅଧିକ ପାଇବାକୁ ପଡ଼ିବ। ଏହି ଅସନ୍ତୋଷ ମନୁଷ୍ୟକୁ ସବୁବେଳେ ଅଶାନ୍ତ ରଖେ। କିନ୍ତୁ ଯଦି ମନୁଷ୍ୟ ନିଜ ପାଖରେ ଯାହା ଅଛି ତାହାକୁ ମୂଲ୍ୟ ଦେବେ ଓ କୃତଜ୍ଞତା ବୋଧ କରିବେ, ତେବେ ମନରେ ଶାନ୍ତି ଆସିପାରେ। ପଞ୍ଚମ କାରଣ ହେଉଛି ନକାରାତ୍ମକ ଚିନ୍ତାଧାରା। ଯେମିତି ଲୋକେ ସବୁବେଳେ ଖରାପ କଥା ଭାବନ୍ତି, ନିଜକୁ ଦୁର୍ବଳ ଭାବନ୍ତି କିମ୍ବା ସବୁ କଥାରେ ଭୟ ଓ ସନ୍ଦେହ ରଖନ୍ତି, ସେମାନେ ସହଜରେ ଦୁଃଖୀ ହୋଇଯାଆନ୍ତି। ଯଦି ମନୁଷ୍ୟ ନିଜ ଚିନ୍ତାକୁ ସକାରାତ୍ମକ କରିପାରିବେ, ତେବେ ଜୀବନର ଅନେକ ସମସ୍ୟା ସହଜ ଲାଗିବ। ସତ୍ୟ କଥା ହେଉଛି, ସୁଖ କେବଳ ବାହାର ଜିନିଷରେ ନୁହେଁ, ସୁଖ ମନର ଭିତରେ ଥାଏ। ଯେତେବେଳେ ମନୁଷ୍ୟ ଛୋଟ ଛୋଟ ଜିନିଷରେ ଖୁସି ଖୋଜିବା ଶିଖିଯାଏ, ଅନ୍ୟମାନଙ୍କୁ ଭଲ ପାଇବା ଶିଖିଯାଏ ଓ ନିଜ ଜୀବନକୁ ସ୍ୱୀକାର କରିବା ଶିଖିଯାଏ, ସେତେବେଳେ ଦୁଃଖ ଧୀରେ ଧୀରେ କମିଯାଏ। ଆମେ ସବୁବେଳେ ମନେ ରଖିବା ଉଚିତ ଯେ ଜୀବନରେ ସମସ୍ୟା ଆସିବା ସ୍ୱାଭାବିକ, କିନ୍ତୁ ସେହି ସମସ୍ୟାକୁ କେମିତି ଦେଖୁଛୁ, ସେଥିରେ ଆମର ସୁଖ ଓ ଦୁଃଖ ନିର୍ଭର କରେ। ଯଦି ଆମେ ଧୈର୍ଯ୍ୟ ଧରିବା, ସକାରାତ୍ମକ ଭାବନା ରଖିବା ଓ ଭଗବାନଙ୍କୁ ଭରସା କରିବା, ତେବେ ଜୀବନର ଦୁଃଖ ମଧ୍ୟ ଆମକୁ ଶକ୍ତିଶାଳୀ କରିଦେବ। ଆଜିର ନୀତିବାଣୀ: ମନୁଷ୍ୟ ଦୁଃଖୀ ହୁଏ ପରିସ୍ଥିତିରେ ନୁହେଁ, ନିଜ ଚିନ୍ତାଧାରାରୁ ଯେ ମନକୁ ସକାରାତ୍ମକ କରିପାରେ, ସେ ଜୀବନରେ ସତ୍ୟ ସୁଖ ପାଇପାରେ। ଧନ୍ୟବାଦ। ଆଜି ପାଇଁ ରହିଲି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।